ଯାହାର ଦାୟିତ୍ୱ ଏନ୍ଏଚ୍ ଆଉ ଏନ୍ଏଚ୍ଆଇ ପାଖରେ ଅଛି ତା'ର ତ୍ୱରିତ ସମ୍ପୂର୍ଣ୍ଣ ପାଇଁ ଆଗ୍ରହ ରଖିଥିଲେ ଅନୁରୋଧ ରଖିଥିଲେ। ବିଶେଷ କରିକି କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଯାଜପୁର, ଜଗତସିଂହପୁର ଜିଲ୍ଲା, ଏ ଅଞ୍ଚଳର ବାଲେଶ୍ୱର ଜିଲ୍ଲା, ଏ ଅଞ୍ଚଳର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଏକ୍ଜିଷ୍ଟିଂ ଏନ୍ଏଚ୍ ଗୁଡ଼ିକ ଅଛି ତା'ର ଶୀଘ୍ର କମ୍ପ୍ଲିସନ୍ ହେଉ। ଯଥା ଫୋର୍ ଲେନିଂ ଅଫ୍ ପାଣିକୋଇଲି ରେମୁଳି, ଫୋର୍ ଲେନିଂ ଅଫ୍ ରିମୁଳି କୋଇଡ଼ା ସେକ୍ସନ୍, ଫୋର୍ ଲେନିଂ ଅଫ୍ ସିଙ୍ଗଡ଼ା ବିଞ୍ଜବାହାଳ ସେକ୍ସନ୍ ଅଫ୍ ଏନ୍ଏଚ୍ 49, ବିଶାଖାପାଟନମ୍ ରାୟପୁର ରାସ୍ତାର ଓଡ଼ିଶା ସରକାରଙ୍କର କିଛି ଅପେକ୍ଷା, ଏସବୁ ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ପୁରୀ ଭୁବନେଶ୍ୱରକୁ ବଡ଼ ମହତ୍ୱାକାଂକ୍ଷୀ ରାସ୍ତାରେ ପରିଣତ କରିବା ପାଇଁ ତା ଉପରେ ବି ଆଲୋଚନା କରାଯାଇଥିଲା। ସର୍ବୋପରି ଆଉ ଦୁଇଟି ବଡ଼ ପ୍ରକଳ୍ପ ସମ୍ପର୍କରେ ଉଭୟ ନେତୃତ୍ୱ ବିଚାର ବିଶେଷ ବିଚାର ବିମର୍ଶ କଲେ। ପାରାଦ୍ୱୀପରୁ ବଡ଼ବିଲ୍ ପର୍ଯ୍ୟନ୍ତ 300 କିଲୋମିଟରର ଇକୋନୋମିକ୍ କରିଡ଼ର, ଏହାର ପାଖାପାଖି 80% ଜାଗା ରାସ୍ତାର ଦୂରତା ଏବେ ଏନ୍ଏଚ୍ଆଇ ପାଖରେ ଅଛି, 20% ଜାଗା ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ପାଖରେ ଅଛି। ମୁଁ ଅନୁମାନିକ କହୁଛି ଉଭୟ ସରକାର ମିଶିକି ଏ ଅଞ୍ଚଳରେ ଯେଉଁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ସବୁ ଅଛି, କେଉଁଝରର ମିନେରାଲ ଏକ୍ସପ୍ଲୋରେସନ୍ ଆଉ ମାଇନିଂର କାମ, କଳିଙ୍ଗନଗରର ଷ୍ଟିଲ୍ କ୍ଲଷ୍ଟର, ପାରାଦ୍ୱୀପର ଶିଳ୍ପ ସମୂହ, ଏହା ପାଇଁ ଯେଉଁ ଆଗାମୀ ଦିନରେ 300 ମିଲିୟନ୍ ମେଟ୍ରିକ୍ ଟନ୍ ଲୁହା ଭାରତରେ ଷ୍ଟିଲ୍ ଉତ୍ପାଦନ ହେବ, ତା ଭିତରୁ ଏହି ଅଞ୍ଚଳରେ ପାଖାପାଖି 50-60 ମିଲିୟନ୍ ମେଟ୍ରିକ୍ ଟନ୍ ଏ ରାସ୍ତା ଉପରେ ହେବ, ପାରାଦ୍ୱୀପଠୁ ଆରମ୍ଭ କରିକି କେଉଁଝର ବଡ଼ବିଲ୍ ପର୍ଯ୍ୟନ୍ତ। ଏହା ପାଇଁ କଞ୍ଚାମାଲର ପରିବହନ, ବିଦେଶରୁ ଆସୁଥିବା କୋଇଲାର ପରିବହନ, ପରବର୍ତ୍ତୀ ଅବସ୍ଥାରେ ଫିନିସ୍ ଗୁଡ଼୍ସକୁ ପୁଣି ବନ୍ଦର ଦେଇକି ବାହାରକୁ ନେବାର ପରିବହନ, ଓଡ଼ିଶାର ଗୋଟେ ଇକୋନୋମିକ୍ ଦୃଷ୍ଟିରୁ, ରୋଜଗାର ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାର ଅଂଶ ବିଶେଷ ଏ ରାସ୍ତାର ଗୁରୁତ୍ୱ ଅଛି। ଓଡ଼ିଶା ସରକାର ଏହା ପାଇଁ ଏସ୍ପିଭିର ବି ପ୍ରସ୍ତାବ ଦେଇଛନ୍ତି, ଜମି ଅଧିଗ୍ରହଣରେ ସବୁ ପ୍ରକାର ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଅନୁରୋଧ କଲେ, ପ୍ରତିଶ୍ରୁତି ଦେଲେ। ଶ୍ରୀ ଗଡ଼କରୀ ବି ତାକୁ ଗୁରୁତ୍ୱର ସହ ନେଇ ୟାକୁ କେମିତି ଗୋଟେ 8-ଲେନ୍ ରାସ୍ତା, ଏ 300 କିଲୋମିଟରକୁ 8-ଥିଆ ରାସ୍ତା ଭାବେ ପରିଣତ କରିବା ପାଇଁ ଉଭୟ ନେତୃତ୍ୱ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଇଏ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧିର ଦିନ ବୋଲି ମୁଁ ଆଜି କହିବି। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ରାସ୍ତା ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ ଭାରତମାଳା ପ୍ରକଳ୍ପରେ ଯେଉଁ କୋଷ୍ଟାଲ ହାଇୱେର ପରିକଳ୍ପନା ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଆଉ ନୀତିନ ଗଡ଼କରୀ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରାଜ୍ୟ ସରକାର କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଏହା ଭିତରେ ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କର ଅଧିକାରୀମାନଙ୍କ ସହ ଗୋଟିଏ ସହମତି ତିଆରି ହୋଇପାରିଛି। ପରିବେଶକୁ ଧ୍ୟାନ ରଖିକି ଜଙ୍ଗଲ ଓ ପରିବେଶ ବିଭାଗ ଯେଉଁ କିଛି ପ୍ରସ୍ତାବ ସଂଶୋଧନର ପ୍ରସ୍ତାବ ଦେଇଛନ୍ତି ସେ ଅନୁସାରେ ସେ ଆଲାଇନମେଣ୍ଟ ଏ ଭିତରେ ପାଖାପାଖି ଫାଇନାଲ ହୋଇଛି। ଫାଷ୍ଟ ଫେଜ୍ରେ ଟାଙ୍ଗିଠୁ ଆରମ୍ଭ କରିକି ଚିଲିକାର ଉପର ମୁଣ୍ଡ ଦେଇକି ବିଜିପୁର ବ୍ରହ୍ମଗିରି ଦେଇକି ପୁରୀ ଦେଇକି ସେଇଟା ପୁଣି ପୁରୁଣା ଆଲାଇନମେଣ୍ଟରେ ଦୀଘା ପର୍ଯ୍ୟନ୍ତ ଯିବ। ସାତପଡ଼ା ପର୍ଯ୍ୟନ୍ତ ସେ ରାସ୍ତାକୁ ନେବା ପାଇଁ ବି ଉଭୟ ପକ୍ଷରୁ ସହମତି ପ୍ରକାଶ ପାଇଲା। ପରବର୍ତ୍ତୀ ଅବସ୍ଥାରେ ସାତପଡ଼ାରୁ ଗୋପାଳପୁର ତା'ର ପରିବେଶ ସମ୍ପର୍କର ଯେଉଁ ସମ୍ବେଦନଶୀଳତା ଅଛି ତାକୁ ଧ୍ୟାନ ରଖିକି ପରବର୍ତ୍ତୀ ପଦକ୍ଷେପ ତାକୁ ନିଆଯିବାର ଫେଜ୍ 2 କଥା ଆସିଲା, କିନ୍ତୁ ପ୍ରଥମ ଫେଜ୍ରେ ଆଜି ଶ୍ରୀ ଗଡ଼କରୀଜୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଓଡ଼ିଶା ତରଫରୁ। ସିଏ ତୁରନ୍ତ ଇଏ ପ୍ରସ୍ତାବ ଯଦି
ଓଡ଼ିଶା ସରକାର ସ୍ୱୀକୃତି ଦେଇକି NOC ପଠାଇଦେବେ, ଶୀଘ୍ରାତିଶୀଘ୍ର ତାକୁ ଟେଣ୍ଡର କରିବାର ବ୍ୟବସ୍ଥା ବି କରିବେ, ଏ ପ୍ରକାର ସେ ପ୍ରତିଶ୍ରୁତି ଦେଲେ। ଏ ଦୁଇଟି ରାସ୍ତା ଛାଡ଼ିକି ଭୁବନେଶ୍ୱର ରିଙ୍ଗ ରୋଡ଼ ଉପରେ ବି ଆଲୋଚନା କରାଗଲା, କିନ୍ତୁ ମୁଁ ଗୋଟିଏ କଥା ଆଜି କହିବି, ଆଜି ଓଡ଼ିଶା ପାଇଁ ବହୁତ ଗୋଟିଏ ବଡ଼ ମହତ୍ୱପୂର୍ଣ୍ଣ ଦିନ ହେବ। ବଜେଟ୍ 21 ଗତକାଲି ଲୋକସଭାରେ ଉପସ୍ଥାପିତ ହୋଇସାରିଛି। ଏଥର ଭାରତ ସରକାର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ବିଶେଷ କରିକି ରୋଡ଼ ସେକ୍ଟର ପାଇଁ ବହୁତ ଆର୍ଥିକ ଅନୁଦାନ ଦେଇଛନ୍ତି। ଓଡ଼ିଶାର ଉପକୂଳ ଅଞ୍ଚଳରେ ଯେଉଁ 5ଟି ବନ୍ଦର ଅଛି, ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା, ଭଦ୍ରକ ଜିଲ୍ଲାର ଧାମରା, ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ, ପୁରୀ ଜିଲ୍ଲାର ଅସ୍ତରଙ୍ଗ, ଗଞ୍ଜାମ ଜିଲ୍ଲାର ଗୋପାଳପୁର, ଓଡ଼ିଶାକୁ କେବଳ ଭାରତରେ ନୁହେଁ ଏକ ବିଶ୍ୱସ୍ତରର ବନ୍ଦର ଭିତ୍ତିକ ଅର୍ଥନୀତି ଭାବେ, କୋଇଲା, ଲୁହାପଥର, ବକ୍ସାଇଟ, ଷ୍ଟିଲ, ଆଲୁମିନିୟମ, ପେଟ୍ରୋକେମିକାଲ, ଇଏ ସବୁ ଶିଳ୍ପର, ଟେକ୍ସଟାଇଲ, ଏ ସବୁ ଶିଳ୍ପର ବିକାଶ ପାଇଁ ଇଏ ରାସ୍ତା ପାରାଦ୍ୱୀପରୁ ବଡ଼ବିଲ, ଦୀଘାରୁ ଗୋପାଳପୁର ବନ୍ଦରକୁ ଯୋଡ଼ିବା, ଇଏ ଯେଉଁ ରାସ୍ତାର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା। ୟାର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାର ଅର୍ଥନୀତିରେ, ଓଡ଼ିଶାର ରୋଜଗାରରେ, ଓଡ଼ିଶାର ବିକାଶରେ ରହିବ। ମୁଁ ଉଭୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛି। ଆଜି ସବୁ ପ୍ରକାର ପ୍ରଶ୍ନ ବି ଉଠିଥିଲା, ଜମି ଅଧିଗ୍ରହଣ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ। ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାର ତରଫରୁ ଯେଉଁ ବି ପ୍ରକାର ସହଯୋଗର ଆବଶ୍ୟକତା ହେବ, କେବଳ ଜମି ଅଧିଗ୍ରହଣ ପାଇଁ ନୁହେଁ, ଜମି ଅଧିଗ୍ରହଣରେ ପାର୍ଟନର ବି ହେବେ, ସବୁ ପ୍ରକାର ଆନୁଷଙ୍ଗିକ ଅନୁମତିକୁ ବି ପ୍ରଦାନ କରିବା ପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିବେ, ଏ ପ୍ରକାର ସେ ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ଅଛି, ଅନଗୋଇଙ୍ଗ ପ୍ରୋଜେକ୍ଟ ମୁଁ କହିଲି, ଗୋଟେ ଅନଗୋଇଙ୍ଗ ପ୍ରୋଜେକ୍ଟ ଉପରେ ଯେଉଁଗୁଡ଼ାକ ଆଜି ବଟଲ୍ ଗୁଡ଼ିଆ କାମ ତ ସ୍ୱାଭାବିକ ଚାଲୁଛି, ଯେଉଁ ଗୁଡ଼ାକରେ ବଟଲ୍ ନେକ୍ ଅଛି ତାକୁ ବି ଓଡ଼ିଶା ତରଫରୁ ଉଠାଯାଇଥିଲା, ତାକୁ ବି ଶ୍ରୀ ଗଡ଼କରୀ ସମାଧାନ ଦେଲେ। ତା ଛାଡ଼ିକି ଏ ଯେଉଁ 2 ବଡ଼ ମହତ୍ୱାକାଂକ୍ଷୀ ପ୍ରକଳ୍ପ ହେବ, ତା ବିଷୟରେ ବି ବହୁତ ବିସ୍ତାରରେ ଆଲୋଚନା ହେଲା, ଆଜି ରାସ୍ତା ବାହାରିଲା।